ଯୌନ ପିପାସୁ ଚୋରଙ୍କର ଜଘନ୍ୟ କାଣ୍ଡ। ରାତି ଅଧରେ ଚୋରି କରିବାକୁ ବସିଥିଲେ ଆଉ ମହିଳାଙ୍କୁ ଏକୁଟିଆ ପାଇଁ ତାଙ୍କ ଇଜ୍ଜତ ଥିଲେ। ରବିବାର ଛୁଟି ଦିନ ଥିଲା। ରାତିରେ ଗୋଟିଏ ଆପାର୍ଟମେଣ୍ଟରେ ପ୍ରଥମ ମହଲାରେ ରହୁଥିବା ଜଣେ ମହିଳା ନିଜର ବାଲକୋନି କବାଟ ବନ୍ଦ କରିବାକୁ ଭୁଲି ଯାଇଥିଲେ ଆଉ ଏହାର ସୁଯୋଗ ନେଇ ଚୋରମାନେ ସେହି ଘରକୁ ଲୁଟିବାକୁ ଯୋଜନା କରିଥିଲେ। ଚୁପ୍ ଚୁପ୍ କରି ଜଣେ ପରେ ଜଣେ ଭିତରକୁ ସମ୍ପତ୍ତି ଲୁଟିବା ଲକ୍ଷ୍ୟରେ ପଶିଥିଲେ। କିନ୍ତୁ ସୁନା ଘଣା ଓ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଚୋରି କରିବା ପରେ ଚୋରଙ୍କର ନଜର ପଡ଼ିଥିଲା ସେହି ଘର ଭିତରେ ଏକୁଟିଆ ଥିବା ଜଣେ ମହିଳାଙ୍କ ଉପରେ। ସେହି ଘରେ ସେଦିନ ମାତ୍ର ଜଣେ ମହିଳା ନିଜର ଏକ ଛୋଟ ଛୁଆ ସହ ଥିଲେ। ଚୋରମାନେ ଏହାର ସୁଯୋଗ ନେଇ ଜଣେ ପରେ ଜଣେ ସେହି ମହିଳାଙ୍କୁ ନିଶବ୍ଦ ରାତିରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ମହିଳା ସୋମବାର ଦିନ ଥାନାରେ ଏତଲା ଦେଇଥିଲେ। ମଙ୍ଗଳବାର ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି। କାହିଁକିନା ଏହି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରର ମୈତ୍ରୀ ବିହାର ଅଞ୍ଚଳରେ। ଯଦି ରାଜଧାନୀରେ ମହିଳା ସୁରକ୍ଷିତ ନୁହନ୍ତି ତେବେ ଆଉ କେଉଁଠି ସୁରକ୍ଷିତ ରହିବେ? ବ୍ୟୁରୋ ରିପୋର୍ଟ, ଅଫିସ ରିପୋର୍ଟର।